ସାଥିଙ୍କ ସହ ସମ୍ପର୍କ କରନ୍ତୁ। କଟକ ସର୍ବେଶ୍ୱର ପଣ୍ଡା ଡାକ ଶୁଣିପାରିଲେ ଶ୍ରୀପଦର ସୂଚନା କେନ୍ଦ୍ର ନିକଟକୁ ଆସି ସାଥିଙ୍କ ସହ ସମ୍ପର୍କ କରନ୍ତୁ। କଲିକତାରେ ଅବସ୍ଥିତ ଇନ୍ଦୁ ତ୍ରିଶିକା ମଣ୍ଡଳ ଆପଣ ଯୋଉ କରୁଛନ୍ତି ଡାକ ଶୁଣିପାରିଲେ ଶ୍ରୀପଦର ସୂଚନା କେନ୍ଦ୍ର ନିକଟକୁ ଆସି ବାର୍ତ୍ତାଳାପ ସାକ୍ଷାତ କରନ୍ତୁ। अगर आवाज सुन पा रहे हैं, आप जहाँ कहीं दूर सूचना केंद्र में पहुँच गए, आपके साथी वालों से Thank you.